ନର୍ଲାର ଚିତ୍ର ନର୍ଲା ବ୍ଲକ, କର୍ଲାମୁଣ୍ଡା ବ୍ଲକ, ମଦନପୁର, ରାମପୁର ଏବଂ କେସିଙ୍ଗା ବ୍ଲକକୁ ନେଇକି ଏ ନର୍ଲା ଗଠିତ। ମୋଟ ଭୋଟର ହେଉଛନ୍ତି ଏଠି 2,29,979 ଜଣ ଭୋଟର। ପୁରୁଷ ଭୋଟର 1,16,213 ଏବଂ ଯଦି ମହିଳା ଭୋଟରଙ୍କ କଥା ଆପଣ ଦେଖିବେ 1,13,747 ଜଣ ହେଉଛନ୍ତି ମହିଳା ଭୋଟର। ଏବଂ ନର୍ଲାର ଲଢ଼େଇ ଯଦି ଆପଣ ଦେଖିବେ, ମନୋରମା ମହାନ୍ତି, ଅନିରୁଦ୍ଧ ପ୍ରଧାନ, ଭକ୍ତ ଦାସ। ଭକ୍ତ ଦାସ ସେଠି ସାଂସଦ ଭାବରେ ଲଢ଼ୁଥିଲେ ଏବଂ ସେ ବର୍ତ୍ତମାନ ସମୟରେ ଆସିଲେ ନର୍ଲାରେ ବିଧାୟକ ଭାବରେ ଲଢ଼ିବା ପାଇଁ। ଆପଣ ଦେଖନ୍ତୁ 14 ଲଢ଼େଇ, ଧନେଶ୍ୱର ମାଝି, ଜଗନ୍ନାଥ ପଟ୍ଟନାୟକ ଆଉ ଆର୍ତତ୍ରାଣ ମହାପାତ୍ର 56,000ରୁ ଅଧିକ ଭୋଟ ପାଇକି ବିଜୁ ଜନତା ଦଳ 2014 ଜିତିଥିଲା ନର୍ଲାରେ। ପରବର୍ତ୍ତୀ ସମୟରେ ଭୂପିନ୍ଦର ସିଂ ବିରୋଧୀ ଦଳ ନେତା, ସିଏ ଆସିକି ମିଶିଲେ ବିଜୁ ଜନତା ଦଳରେ ଏବଂ ଟିକେଟ୍ ମଧ୍ୟ ସେ ପାଇଲେ। ଆପଣ ବିଜୁ ଜନତା ଦଳ ଦେଖୁଛନ୍ତି ନର୍ଲାରେ 53,264 ଖଣ୍ଡ ଭୋଟ ପାଇକି ସେ ଜିତିଥିଲା ବିଜୁ ଜନତା ଦଳରେ। ଅନିରୁଦ୍ଧ ପ୍ରଧାନ ମଧ୍ୟ ଏଥର ବି ପ୍ରାର୍ଥୀ ହୋଇଛନ୍ତି, ସେ ମଧ୍ୟ ଭାରତୀୟ ଜନତା ପାର୍ଟିରେ ପ୍ରାର୍ଥୀ ହୋଇଥିଲେ ଗତଥର ଆଉ ସେକେଣ୍ଡ ପୋଜିସନରେ ରହିଥିଲେ 44,244 ଖଣ୍ଡ ଭୋଟ ପାଇକି। ଚିତ୍ତରଞ୍ଜନ ମଣ୍ଡଳ 35,753 ଖଣ୍ଡ ଭୋଟ ପାଇକି। କିନ୍ତୁ ଏଥର ନର୍ଲାରେ କ'ଣ ହେଇଛି, ମନୋରମା ମହାନ୍ତିଙ୍କୁ ଯେତେବେଳେ ପ୍ରାର୍ଥୀ କରାଯାଇଛି, 2017ରେ ରାଜନୀତିକୁ ଆସନ୍ତି, ସମିତି ସଭ୍ୟରୁ ବ୍ଲକ ଅଧ୍ୟକ୍ଷ ସେ ହୁଅନ୍ତି, ତାଙ୍କ ପତି ହେଉଛନ୍ତି ଦୁର୍ଗା ମହାନ୍ତି, ସେ ବ୍ଲକ ଉପାଧ୍ୟକ୍ଷ ଅଛନ୍ତି ଏବଂ ଇଣ୍ଡିପେଣ୍ଡେଣ୍ଟ ମଧ୍ୟ ସେ ଲଢ଼ିଥିଲେ। ପୂର୍ବରୁ 22,000ରୁ ଅଧିକ ଭୋଟ ମଧ୍ୟ ପାଇଥିଲେ। ଇଏ ହେଉଛି ମନୋରମା ମହାନ୍ତିଙ୍କର କଥା କହୁଛନ୍ତି, ଜଣେ ମହିଳା ଚେହେରା। ସେଠି ଭୂପିନ୍ଦର ସିଂଙ୍କୁ ବଦଳେଇକି ବିଜୁ ଜନତା ଦଳ ମନୋରମା ମହାନ୍ତିଙ୍କୁ ଦେଇଛି। ଅନିରୁଦ୍ଧ ପ୍ରଧାନ ଇଣ୍ଟାକ୍ଟ ରହିଛନ୍ତି ଆଉ ଭକ୍ତ ଦାସ ସେଠି ବର୍ତ୍ତମାନ ସମୟରେ ସଂସଦୀୟ କ୍ଷେତ୍ରରୁ ଯାଇକି ସିଧାସଳଖ ପ୍ରାର୍ଥୀ ହୋଇଛନ୍ତି। କେଉଁଠି ନା ନର୍ଲାର ବିଧାନସଭା କ୍ଷେତ୍ରରେ ଚିତ୍ତରଞ୍ଜନକୁ ବା ଚିତ୍ତମଣ୍ଡଳକୁ ବଦଳା ଯାଇକି ଭକ୍ତ ଦାସଙ୍କୁ ସେଠି ପ୍ରାର୍ଥୀ କରାଯାଇଛି, କଂଗ୍ରେସର ବଡ଼ ଚେହେରା। ତେଣୁ ଏକଥା ବି ମଧ୍ୟ କୁହାଯାଉଛି, ନର୍ଲାରେ ଏଥର ଗୋଟେ ଭଲ ଲଢ଼େଇ ଅନୁଷ୍ଠିତ ହେବ। ଭକ୍ତଚରଣ ଦାସଙ୍କର ଏଜ୍ ଥିବା ନେଇ କୁହାଯାଉଛି, କିନ୍ତୁ ଯେହେତୁ ଜଣେ ମନୋରମା ମହାନ୍ତି ଜଣେ ତୃଣମୂଳ ସ୍ତରର ଯୋଦ୍ଧା ଏବଂ ସେଠି ଭୂପିନ୍ଦର ସିଂଙ୍କୁ ଟିକେଟ୍ ନ ଦେବା ଏବଂ ମନୋରମା ମହାନ୍ତିଙ୍କୁ ଟିକେଟ୍ ଦେବା, ତାଙ୍କ ସ୍ୱାମୀ ଦୁର୍ଗା ମହାନ୍ତିଙ୍କର ସେଠି ଗୋଟେ ବଡ଼ ପ୍ରଭାବ ମଧ୍ୟ ରହିଛି।